ପୁରାପୁରି ଭାବରେ କଟକ ସହର ପ୍ରସ୍ତୁତ ହୋଇ ରହିଛି। କେନ୍ଦ୍ର ଗୃହମନ୍ତ୍ରୀ ତଥା ଦେଶର ରାଜନୀତିର ଚାଣକ୍ୟ ଅମିତ ଶାହାଙ୍କୁ ସ୍ୱାଗତ କରିବା ପାଇଁ ଏଥିପାଇଁ କଟକ ବିଜେପି ପକ୍ଷରୁ ଜୋରଦାର ପ୍ରସ୍ତୁତି କରାଯାଇଛି। ସବୁ କଟକ ସହର ଭିତରେ ଯେଉଁ ଯେଉଁ ଜାଗାରେ ଶାହାଙ୍କର ଯେଉଁ ରୁଟ୍ ରହିଛି, ଯେଉଁ ଯେଉଁ ରୁଟ୍ ଦେଖି ସେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ୍ ଆସିକି ପହଞ୍ଚିବେ, ସେ ସବୁ ରୁଟ୍ରେ ବିଜେପି ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଏବଂ ଅନ୍ୟପଟେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ୍ରେ ପ୍ରଜାତନ୍ତ୍ରର 75ତମ ପ୍ରତିଷ୍ଠା ଦିବସ ବା ଆଜାଦିକ ଅମୃତ ମହୋତ୍ସବ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହେବ। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ ଅମିତ ଶାହା, ଏବଂ ଏଥିପାଇଁ ମଧ୍ୟ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମ୍କୁ ପୁରାପୁରି ଭାବରେ ସଜାସଜି କରାଯାଇଛି। ମୁଁ ଦୃଶ୍ୟ ଦେଖାଇ ବର୍ତ୍ତମାନ ଆପଣ ଦେଖିପାରୁଥିବେ କିପରି ଭାବରେ ସଜବାଜ କରାଯାଉଛି ଏବଂ ପ୍ରସ୍ତୁତି ମଧ୍ୟ କରାଯାଇଛି, ଏବଂ ପୁରାପୁରି ଭାବରେ ଇଣ୍ଡୋର ଷ୍ଟାଡିୟମ୍ଟି ପ୍ରସ୍ତୁତ ହୋଇ ରହିଛି ଶାହାଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ଯେହେତୁ ଆପଣ ଜାଣିଥିବେ ପ୍ରଜାତନ୍ତ୍ରଟି ହେଉଛି ଦୈନିକ ଖବରକାଗଜ, ଡକ୍ଟର ହରେକୃଷ୍ଣ ମହତା ପୂର୍ବତନ ମୁଖ୍ୟମନ୍ତ୍ରୀ, ପୂର୍ବତନ ରାଜ୍ୟପାଳ, ସ୍ୱାଧୀନତା ସଂଗ୍ରାମୀ, ତାକୁ ଯିଏ ପ୍ରତିଷ୍ଠାତା ମଧ୍ୟ ଥିଲେ, ଯିଏ ଏହି ଖବରକାଗଜଟିକୁ ପ୍ରତିଷ୍ଠା କରିଥିଲେ ଏବଂ ଯାହାକି ଏହା 75 ବର୍ଷ ପୂରଣ କରିବା ପାଇଁ ଯାଉଛି। ଏବଂ ଏଥିରେ ଯେହେତୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେବା ପାଇଁ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଏବଂ ତାଙ୍କ ସହିତ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପଦ୍ମଭୂଷଣ ଡକ୍ଟର ପ୍ରତିଭା ରାୟ ମଧ୍ୟ ଉପସ୍ଥିତ ରହିବେ, ଏବଂ ତା ସହିତ ବିଭିନ୍ନ ଅତିଥିମାନଙ୍କୁ ମଧ୍ୟ ଏଥିରେ ନିମନ୍ତ୍ରଣ କରାଯାଇଛି, ସମସ୍ତେ ଆସିକି କାର୍ଯ୍ୟକ୍ରମରେ ଯୋଗ ଦେବେ। ଏବଂ ଯେହେତୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସୁଛନ୍ତି, ଏଥିପାଇଁ ପୂରାପୂରି ଭାବରେ ଉତ୍କଣ୍ଠା ଲାଗି ରହିଛି ଦଳୀୟ କର୍ମୀ, ଦଳୀୟ ନେତା, ଏବଂ ତା ସହିତ ସମସ୍ତଙ୍କ ନଜର ଯେହେତୁ ଆପଣ ଜାଣିଥିବେ ଆସନ୍ତାକାଲି କଟକ ସହର ଭିତରେ ରହିବ, ଯେହେତୁ ଶାହା ଆସୁଛନ୍ତି କଟକକୁ, ଏଥିପାଇଁ ଦଳୀୟ କର୍ମୀ ନେତାଙ୍କ ମଧ୍ୟରେ ମଧ୍ୟ ଉତ୍ସାହ ବଢ଼ି ଲାଗିଛି। ସମସ୍ତେ ପ୍ରସ୍ତୁତି ଯେହେତୁ ସପ୍ତାହ ପୂର୍ବରୁ ଆରମ୍ଭ କରିଦେଇଥିଲେ ଯେ କିପରି ଭାବରେ ଭବ୍ୟ ସ୍ୱାଗତ କରାଯିବ, ତାଙ୍କୁ କେଉଁ କେଉଁ ଜାଗାରେ ତାଙ୍କୁ ସମ୍ବର୍ଦ୍ଧନା ମଧ୍ୟ କରାଯିବ, ଏବଂ ତା ସହିତ ବ୍ୟାପକ ପ୍ରସ୍ତୁତି ମଧ୍ୟ କିପରି ସୁରୁଖୁରୁ ରହିପାରିବ ସେ ନେଇ ମଧ୍ୟ ଦଳ ପକ୍ଷରୁ ମଧ୍ୟ ବିଭିନ୍ନ ପୂର୍ବରୁ ମଧ୍ୟ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଏବଂ ଯାହା ସୂଚନା ଆମ ପାଖରେ ରହିଛି ଯେ ଯେହେତୁ ଆସନ୍ତାକାଲି ସକାଳେ ପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରି ଭୁବନେଶ୍ୱର ଯେତେବେଳେ ଶାହା ଆସିବେ, ସିଧାସଳଖ ରୋଡ୍ ମାଧ୍ୟମରେ ତାଙ୍କୁ ସର୍ବପ୍ରଥମେ ଫୁଲନଖରା ଛକରେ ଦଳ ପକ୍ଷରୁ ଭବ୍ୟ ତାଙ୍କୁ ସ୍ୱାଗତ କରାଯିବ, ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଲିଙ୍କ ରୋଡ୍ ଛକରେ, ଏବଂ ତାପରେ ପାଲାମଣ୍ଡପ, ତାପରେ ଦୋଳମୁଣ୍ଡାଇ, ତାପରେ ହରିପୁର, ତାପରେ ଦର୍ଘା ବଜାର, ଏବଂ ଦର୍ଘା ବଜାର ପରେ ସେ ସିଧାସଳଖ ଯାଇକି ନେତାଜୀଙ୍କ ଜନ୍ମସ୍ଥାନ ବା ନେତାଜୀଙ୍କ ସଂଗ୍ରହାଳୟ ଯାଇକି ପହଞ୍ଚିବେ ଅମିତ ଶାହା, ଏବଂ ସେଠି ନେତାଜୀଙ୍କୁ ମାଲ୍ୟାର୍ପଣ କରିବା ସହିତ ତାଙ୍କୁ ଶ୍ରଦ୍ଧାଞ୍ଜଳି ମଧ୍ୟ ଜଣାଇବେ। ଏବଂ ସେଠୁ ସେ ସିଧାସଳଖ ଆସିବେ ତିନିକୋଣିଆ ବଗିଚା ଛକ ଦେଇକି ଯିବେ, ସେ ତିନିକୋଣିଆ ବଗିଚା ଛକରେ ମଧ୍ୟ ତାଙ୍କୁ ଭବ୍ୟ ସ୍ୱାଗତ କରାଯିବ, ସମ୍ବର୍ଦ୍ଧନା କରାଯିବ। ତା ପରବର୍ତ୍ତୀ ଅବସ୍ଥାରେ ବକ୍ସି ବଜାର ଛକରେ ମଧ୍ୟ ତାଙ୍କୁ ସମ୍ବର୍ଦ୍ଧନା କରାଯିବ, ଏବଂ ତାପରେ ଚଣ୍ଡୀ ଛକରେ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା କରାଯିବ, ଏବଂ ସେ ସେଠୁ ସିଧାସଳଖ ଭାବରେ ଇଣ୍ଡୋର ଷ୍ଟାଡିୟମ୍ ଆସିକି ପହଞ୍ଚିବେ, ଯେଉଁଠୁ ତାଙ୍କର କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ, ଏବଂ ଏଥିରେ ସେ ମୁଖ୍ୟ ଅତିଥି ଭାବରେ ମଧ୍ୟ ଯୋଗ ଦେଉଛନ୍ତି। ଏବଂ ଯେହେତୁ ଜାଣିଥିବେ ଏହି କାର୍ଯ୍ୟକ୍ରମ ଯେତେବେଳେ ଘଣ୍ଟାଏ ପାଖାପାଖି ରହିବ ଏହି କାର୍ଯ୍ୟକ୍ରମ, ଏବଂ ଏହି କାର୍ଯ୍ୟକ୍ରମ ସରିବା ପରେ ଶାହା ସିଧାସଳଖ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବେ, ଯେହେତୁ ସେଠି ଦଳୀୟ ବା ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ଏକ ବୈଠକ ମଧ୍ୟ ଅନୁଷ୍ଠିତ ହେବ, ଯେଉଁଠି ଦଳୀୟ କର୍ମୀ ନେତାମାନଙ୍କୁ ଗୁରୁମନ୍ତ୍ର ଦେବେ ଶାହା। ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଜାଣିଥିବେ ରାତିରେ ଏକ ଘରୋଇ ହୋଟେଲରେ ମୋଦି @20 ଯେଉଁ ରହିଛି ପୁସ୍ତକର ମଧ୍ୟ ଲୋକାର୍ପଣ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତ ଏ ସବୁ କାର୍ଯ୍ୟକ୍ରମ ଯେହେତୁ ଆସନ୍ତାକାଲି ଶାହାଙ୍କ ପାଇଁ ପୁରାପୁରି ଭାବରେ ଫିକ୍ସ ରହିଛି ଓଡ଼ିଶା ପାଇଁ, ଏବଂ ଏଥିପାଇଁ ସମସ୍ତଙ୍କ ନଜର ଖାସ୍ କେମିତି କହିପାରିବା ଦେଶର ରାଜନୀତିକର ମାହୋଲ ଗୋଟେ ଗୋଟେ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ଏବେଠୁ ହେବା ଆରମ୍ଭ ହୋଇଗଲାଣି। ଯେତେବେଳେ ଶାହାଙ୍କ ଗସ୍ତକୁ ନେଇକି ଯେତେବେଳେ ସୂଚନା ପ୍ରଦାନ କରାଗଲା ଆରମ୍ଭରୁ, ସେହିଦିନଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏବେ ବି ଚର୍ଚ୍ଚା ଆଲୋଚନା ରହୁଛି ଯେ ଶାହା ଯେହେତୁ ଓଡ଼ିଶା ଆସୁଛନ୍ତି, କ'ଣ ସେ ଦଳୀୟ କର୍ମୀ ନେତାମାନଙ୍କୁ ଗୁରୁମନ୍ତ୍ର ଦେବେ, କାହିଁକିନା ପୂର୍ବ ଭାରତର ବିକାଶ ଓଡ଼ିଶାର ହିଁ ହେବ ବୋଲି ଯାହାକି ଶାହା ପୂର୍ବରୁ ମଧ୍ୟ ଗୁରୁମନ୍ତ୍ର ଦେଇଥିଲେ, ଏବଂ ସେହି ମନ୍ତ୍ରକୁ ନେଇକି ସେ ପୁଣି ଥରେ ଦଳୀୟ କର୍ମୀଙ୍କୁ ଆଉ ଥରେ ମଧ୍ୟ ମଜବୁତ କରିବା ପାଇଁ ଆସୁଛନ୍ତି। ଯେହେତୁ ଆଗାମୀ ସମୟରେ 2024 ନିର୍ବାଚନ ରହିଛି, ଯେହେତୁ କାର୍ଯ୍ୟକ୍ରମ ସରିବା ପରେ ଶାହା ଯେତେବେଳେ ଭୁବନେଶ୍ୱର ପହଞ୍ଚିବେ, ସେଠି ମଧ୍ୟ ଦଳୀୟ ନେତା ଦଳୀୟ କର୍ମୀମାନଙ୍କୁ ମଧ୍ୟ ବୈଠକ ନେଇକି ଯେଉଁ ଅନୁଷ୍ଠିତ ହେବ, ସେ ବୈଠକରେ ମଧ୍ୟ ଅନେକ ତାଙ୍କୁ ରାସ୍ତା ମଧ୍ୟ ଦେଖିବେ କିପରି ଭାବରେ ଦଳ ମଜବୁତ ହେବ, କିପରି ଭାବରେ ସେ ବୁଥ୍ ସ୍ତରରୁ ଦଳ ମଜବୁତ ହୋଇକି ପୂରାପୂରି ଭାବରେ ଲୋକମାନଙ୍କ ପାଖରେ ଯାଇ ପହଞ୍ଚିବ, କେନ୍ଦ୍ର ସରକାରଙ୍କ ଯୋଜନା କିପରି ଭାବରେ ଲୋକମାନଙ୍କ ପାଖରେ ଯାଇ ପହଞ୍ଚିପାରିବ, ଏସବୁକୁ ନେଇକି ଯେତେବେଳେ ଶାହା ଆସନ୍ତାକାଲି ଏହି କାର୍ଯ୍ୟକ୍ରମ ପରେ ବୈଠକ ମଧ୍ୟ ଭୁବନେଶ୍ୱର କରିବେ, ସମସ୍ତଙ୍କ ଫୋକସ୍ ମଧ୍ୟ ତା ଉପରେ ରହିବ, ସମସ୍ତଙ୍କ ନଜର ମଧ୍ୟ ତା ଉପରେ ରହିବ। କିନ୍ତୁ ତା ପୂର୍ବରୁ ଯଦି ଆପଣ ଦେଖିବେ କଟକ ସହରର ଯେହେତୁ ଗସ୍ତ ରହିଛି ଶାହାଙ୍କର, ଏବଂ କଟକ ପାଇଁ ଏହି ଗସ୍ତ ସମୟରେ ମଧ୍ୟ ତାଙ୍କ ପାଇଁ ସୁରକ୍ଷା ବ୍ୟବସ୍ଥା ଯଦି ଆପଣ ଦେଖିବେ, ସୁରକ୍ଷା ବ୍ୟବସ୍ଥା କଳାକଳି ଭାବରେ କରାଯାଇଛି, ଯେହେତୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ରହିବ, ଏବଂ ଇଣ୍ଡୋର ଷ୍ଟାଡିୟମ୍ ଭିତରେ ଯେଉଁଠି କାର୍ଯ୍ୟକ୍ରମ ହେବ, ମୁଁ ଦୃଶ୍ୟ ଅଥର ଦେଖାଇବି, ଏଇ ଯେଉଁ ଇଣ୍ଡୋର ଷ୍ଟାଡିୟମ୍ ଭିତରେ କାର୍ଯ୍ୟକ୍ରମ ହେବ ସେ ଭିତରେ ମଧ୍ୟ ସୁରକ୍ଷା ବ୍ୟବସ୍ଥା ପୁରା କଳାକଳି ଭାବରେ କରାଯାଇଛି, ଯେହେତୁ ଭିତରେ କେନ୍ଦ୍ରୀୟ ସୁରକ୍ଷା ବାହିନୀ ସେମାନେ ଆସିକି ଯେହେତୁ ମୁତୟନ ହୋଇକି ରହିଛନ୍ତି, ଏବଂ ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥା କଳାକଳି କରାଯାଇଛି, ସେଠି ମଧ୍ୟ କାହାକୁ ପ୍ରବେଶ କରିବା ପାଇଁ ମଧ୍ୟ ଅନୁମତି ନାହିଁ। ଏବଂ ଅନ୍ୟପଟେ ରାସ୍ତାଘାଟ ବା ଯେଉଁ ଯେଉଁ ରାସ୍ତା ଦେଖି ଶାହା ଆସି ଗସ୍ତ କରିବେ, ଯେଉଁ ତାଙ୍କର ରୁଟ୍ ରହିଛି କଟକ ସହର ଭିତରେ, ସେ ସବୁ ରୁଟ୍ମାନଙ୍କରେ ବ୍ୟାପକ ପୁଲିସ ଫୋର୍ସ ମଧ୍ୟ ମୁତୟନ କରାଯିବ, ଟ୍ରାଫିକ୍ ପରିଚାଳନା ମଧ୍ୟ ନିୟନ୍ତ୍ରଣ କରାଯିବ, କାହିଁକିନା ଯେହେତୁ ଜାଣିଥିବେ କଟକ ସହରରେ ଯେତେବେଳେ କୌଣସି VVIP ଆସନ୍ତି, ତାହେଲେ ସେଥିପାଇଁ ଟ୍ରାଫିକ୍ ପରିଚାଳନା ହେଉଛି ସବୁଠୁ ଗୁରୁଦାୟିତ୍ୱ ରହୁଛି ଟ୍ରାଫିକ୍ ପୁଲିସ ଉପରେ, ମଧ୍ୟ ସେ ତାକୁ ନେଇକି ମଧ୍ୟ କୌଣସି ସୁରୁଖୁରୁରେ କିପରି ଟ୍ରାଫିକ୍ ବ୍ୟବସ୍ଥା ନିୟନ୍ତ୍ରଣ ହୋଇପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନ୍ୟପଟେ ସୁରକ୍ଷା ବ୍ୟବସ୍ଥାକୁ ନେଇକି କମିଶନରେଟ୍ ପୁଲିସ ପକ୍ଷରୁ ଯେହେତୁ ଏଥିପାଇଁ କଟକ ଏକଦମ ପ୍ରସ୍ତୁତ ରହିଛି, ଏବଂ ସୁରକ୍ଷା ବ୍ୟବସ୍ଥାକୁ ବିଶେଷ କରି ପୁରା କଡ଼ାକଡ଼ି କରାଯାଇଛି। ବହୁତ ବହୁତ ଧନ୍ୟବାଦ ଇମ୍ରାନ ଆପଣଙ୍କର ତମାମ ସୂଚନା ପାଇଁ।